ଆଶ୍ୱିନ ଆକାଶର ନିର୍ମଳ ଛାତିରେ ସୁନ୍ଦର ରୂପା ଜହ୍ନଟା ସଜେଇ ହେଲାଣି। କାହିଁକି କ'ଣ ଏତିକି ଜାଣିନି। ରାତି ପାହିଲେ ପରା କୁମାର ପୂର୍ଣ୍ଣିମା। କୁମାରୀ ଝିଅମାନେ ଭଲ ବର ପାଇବେ ବୋଲି ଜହ୍ନକୁ ପୂଜା କରିବେ। ଦେଶ ଦୁନିଆ ଯେତେ ବି ବଦଳି ଯାଉ, କିନ୍ତୁ ଆମ ଝିଅମାନଙ୍କର ଭଲ ବର ପାଇବା ପାଇଁ ଏହି ସୁନ୍ଦର ପ୍ରୟାସଟି ସବୁଦିନ ରହିବ। ଜଳା ହଉଛି ଯୋଉ କ୍ୟାଣ୍ଡେଲ ଧନ ମୋ ଫୋନରେ ରଙ୍ଗ ପଡ଼ିଯିବ। ଖୋଳି ଦବ ଆମ ଦାଣ୍ଡ ଆଉ ନଥିବ କିଛି। ମୁସଲୁ କାଟିବି ଭୁଲ କାମଟାକୁ ଦେଖନ୍ତୁ। ଅନମୋଲ ଟିସିଏସ୍ର ଏମ୍ପ୍ଲୟ ଆସିକି ମୋ ବୃନ୍ଦାବତୀରେ ରଙ୍ଗ ଦେଉଛନ୍ତି। କହିଲେ ମାତ୍ର 50 ଟଙ୍କା ଦେଇଦେବ ହେଇଯିବ। ଖରାପ ହେଇଗଲା ନା। ଆରେ ବଢ଼ିଆ ହେଲା।